1866 ମସିହା। ନଅଙ୍କ ଦୁର୍ଭିକ୍ଷରେ କ୍ଷୁଧା କଲବଲ କରି ମାରୁଥିଲା। ଖାଦ୍ୟ ଗଣ୍ଡେ ପାଇଁ ଜୀବନ ଯାଉଥିଲା। କେଇଦିନ ଭୋକରେ ଥିବା ଓଡ଼ିଶାବାସୀଙ୍କୁ ଯେତେବେଳେ ପ୍ରସ୍ତାବ ଦିଆଗଲା ଯେ ଜଗନ୍ନାଥଙ୍କ ପ୍ରସାଦ ରନ୍ଧା ନ ଯାଉ, ସେଇ ଚାଉଳ ଆପଣମାନେ ବ୍ୟବହାର କରନ୍ତୁ, ସେତେବେଳେ ଓଡ଼ିଶାବାସୀ କହିଥିଲେ, ଆମେ ପଛେ ଭୋକରେ ମରିବୁ, ଆମ ଜଗା ଭୋକରେ ରହିବନି। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା। ଜଗା ଡାକରେ ମନ ଭରିଯାଏ, ଆଖି ଭରି ଆସେ। ଜଗା ଡାକରେ ମିଳେ ତୃପ୍ତି, ମିଳେ ମୁକ୍ତି। ଆଉ ସେହି ଜଗା ଆଜି ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି ଜିଲ୍ଲା ପ୍ରଶାସନର ଛାତ ଉପରେ। ଜଗା ପାଖରେ ଭକ୍ତିର କୌଣସି ପରିସୀମା ନାହିଁ। ଜଗା ହିଁ ସବୁକିଛି, ସର୍ବବ୍ୟାପୀ, ସର୍ବାଗ୍ରେ। ଜଗା ହିଁ ଶରୀର ଭିତରେ ଥିବା ଆତ୍ମା, ଏହି ରାଜ୍ୟର ରକ୍ଷକ। ହେଲେ ଏସବୁ କେମିତି ଭୁଲିଗଲେ ପାଠଶାଠ ପଢ଼ିଥିବା କିଛି ସରକାରୀ ବାବୁ? କ'ଣ କହି କ୍ଷମା ମାଗିବେ? ଯଦି ଭକ୍ତି ନାହିଁ, ପୂଜା କରିବାକୁ କେହି ବାଧ୍ୟ କରୁନାହାନ୍ତି। ହେଲେ ପ୍ରତିଟି ଓଡ଼ିଆଙ୍କ ଆତ୍ମାକୁ ଚୋଟ ମାରିବାର ଅଧିକାର କିଏ ଦେଲା? ଜଗାକୁ ଅସମ୍ମାନ କାହିଁକି? ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଦୃଶ୍ୟ ଦେଖି ସମସ୍ତଙ୍କ ମନ ଆନ୍ଦୋଳିତ ହେଉଥିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲାର ଗୋଟିଏ କୋଣରେ ଏଭଳି ପଡ଼ି ରହିଛନ୍ତି ଜଗନ୍ନାଥ। ସୋଲରେ ପ୍ରସ୍ତୁତ ହୋଇଥିବା ଜଗନ୍ନାଥଙ୍କ ଦରଭଙ୍ଗା ମୂର୍ତ୍ତିକୁ ଛାତ ଉପର ଏକ କୋଣରେ ଫିଙ୍ଗି ଦିଆଯାଇଛି। କିଛିଦିନ ପୂର୍ବରୁ ଜଣେ ଟେଣ୍ଟ ମାଲିକ ଟେଣ୍ଟ ସାମଗ୍ରୀ ସହ ଗାଡ଼ି ପଛରେ ଜଗନ୍ନାଥଙ୍କୁ ବାନ୍ଧି ନେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଘଟଣା ପରେ ସମ୍ପୃକ୍ତ ଟେଣ୍ଟ ମାଲିକ ଓ କର୍ମଚାରୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଏବେ ପୁଣି ଥରେ ଜଗତର ନାଥଙ୍କୁ ଅସମ୍ମାନ ଭକ୍ତଙ୍କ ଭାବାବେଗକୁ ପ୍ରବଳ ଆଘାତ ଦେଇଛି। ବୌଦ୍ଧର ଦୀପକ ଗାଧାରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।